ଇଏ ଗୋଟେ ମନୋରଞ୍ଜନ ଧର୍ମୀ ଫିଲ୍ମ। ଆମେ ସମାଜରେ ଯାହା ଘଟୁଛି, ଯେଉଁ ପ୍ରେମ କ୍ଷେତ୍ରରେ ସଚରାଚର ଯାହା ଘଟେ, ଆମେ ତାକୁ ହିଁ ଦେଖିଛୁ। କାରଣ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଲାଣି, ୟଙ୍ଗ ମାସ ପାଇଁ ଟ୍ରେଣ୍ଡ ଦରକାର। ତେଣୁ ବିନି ପଟ୍ଟନାୟକ, ସଚିକାନ୍ତ ଜେନା, ଇଏ ଗୋଟେ ଅନୁଭବୀ ପ୍ରଡ୍ୟୁସର, ଇଏ ପ୍ରଡ୍ୟୁସର ହାଉସ୍ ବହୁତ ହିଟ୍ ପିକ୍ଚର ଦେଇଛି। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ହିଟ୍ ପିକ୍ଚର ହେବ, ଏଥିରେ ସନ୍ଦେହ ନାହିଁ। ଲୋକମାନଙ୍କୁ ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ମସଲା ଆମେ ଏଥିରେ ରଖିଛୁ। 4 ଗୀତ ଅଛି, ବୈଦ୍ୟନାଥ ଦାସ କରିଛନ୍ତି, ବହୁତ ଭଲ ଆର୍ଟିଷ୍ଟ ନେଇଛନ୍ତି, ନୂଆ ଆର୍ଟିଷ୍ଟ ଆମେ ନେଇଛୁ, ହିରୋ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଭେରି ଟ୍ୟାଲେଣ୍ଟେଡ୍ ଚାପ ନିଶ୍ଚିତ। ଆଜି ଆଉ ଏକ ପରୀକ୍ଷାର ଫଳ ବାହାରୁଛି, ଲଭ୍ ଇମ୍ପସିବୁଲ। ଧନା ଦେବୀ ପ୍ରଡ୍ୟୁସର ସଚିବ ଭାଇଙ୍କୁ, ଏ ବନି ଭାଇଙ୍କୁ, ଏବଂ ମୋ ଡିରେକ୍ଟର ତିରୁପତି ଭାଇ, ଏବଂ ମୋ ସ୍କ୍ରିପ୍ଟ ରାଇଟର ରଜନରଞ୍ଜନ ସାର୍ଙ୍କୁ। ଗୋଟେ ଅରିଜିନାଲ ସବଜେକ୍ଟ, ନିହାତି ଭଲ ସବଜେକ୍ଟ, ଏବେ ଓଡ଼ିଆ ଫିଲ୍ମ ଯେଉଁଭଳି ସବଜେକ୍ଟ ଆଶା କରୁଛି, ନିହାତି ସେହିଭଳି ସବଜେକ୍ଟ। ମୋ ପାର୍ଟ ଗୀତ କଥା ଆସିଲେ ନିହାତି ଏହା କହିବି ଯେ ଯାହା ସବଜେକ୍ଟ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। 4 ଗୀତ ଅଛି, ଡିଫରେନ୍ସ ପ୍ୟାଟର୍ଣ୍ଣର ଗୀତ ହେଇଛି, ଲଭ୍ ଟ୍ରାକ୍ ଅଛି, ଡ୍ୟାନ୍ସ ନମ୍ବର ଅଛି, ସ୍ୟାଡ଼ ଗୀତ ବି ଅଛି। ଆଶା କରୁଛି ଫିଲ୍ମ ସହିତ ଗୀତ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ରୋମାଣ୍ଟିକ୍ ନମ୍ବର ଯେଉଁଟା ଅଛି, ନିହାତି ଏଥର କ'ଣ ପୂଜା ମାର୍କେଟରେ ଦୋହଲେଇବ। ପାଗଳାମି ପାଗଳାମି ପ୍ରେମର ତ ପାଗଳାମି। ଧନ୍ୟବାଦ, ବହୁତ ଖୁସିର କଥା। ମୋର ଯେଉଁ ଟାର୍ଗେଟ୍ ଥିଲା ମୁଣ୍ଡି ମୁଭିଜ୍ ଏ ବର୍ଷ 7 ଫିଲ୍ମ ରିଲିଜ୍ କରିବା ପାଇଁ, ଆରମ୍ଭ ଶୁଭାରମ୍ଭ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ଏଇଟା ସେକେଣ୍ଡ ଫିଲ୍ମ ରିଲିଜ୍ ହେଲା, ଆଉ 5 ଫିଲ୍ମ ରିଲିଜ୍ କରିବି। ଆଉ ଗୋଟେ ନୂଆ ଧରଣର କରିଛି, ଯେମିତି ସମସ୍ତେ କହୁଛନ୍ତି ଲଭ୍ ଇଜ୍ ପସିବୁଲ, ଆମେ ଏଠି ଦେଖିବା ପାଇଛୁ ଇମ୍ପସିବୁଲ। ଅବଶ୍ୟ ଇମ୍ପସିବୁଲ ଯେଉଁଠି ଜାଗାରେ ପସିବୁଲ କେମିତି ହେଇପାରୁଛି। ପୁନମ ବହୁତ ସୁନ୍ଦର ଭାବରେ ଏଠି ଆକ୍ଟିଂ କରିଛନ୍ତି, ରୋହନ ନୂଆ ଆକ୍ଟର୍ସକୁ ଏଠି ଲଞ୍ଚ କରାଇଛି, ବାହାର ପିଲା ଯିଏକି ଆପଣଙ୍କର ବାହାର ଇଣ୍ଡଷ୍ଟ୍ରିରେ ପାଠ ପଢ଼ିକି ମୁମ୍ବାଇରୁ ପାଠ ପଢ଼ିକି ଆସିଛି ଏକତା କପୁର ଇଣ୍ଡଷ୍ଟ୍ରିରୁ, ସେ ଫାଷ୍ଟ ଏଠାରେ ଫାଷ୍ଟ ପିକ୍ଚର ତାଙ୍କୁ ଏଠି ଲଞ୍ଚିଂ କରିଛି ବଲାଙ୍ଗୀରର। ସିଏ ଆଜି ପ୍ରଥମ ଥର ଆସି ଏଠି କରିଛନ୍ତି, ବହୁତ ସୁନ୍ଦର ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ବୈଦ୍ୟନାଥ ଗୀତ କରିଛନ୍ତି, ରଜନ ସାର ଷ୍ଟୋରୀ ବହୁତ ଭଲ ଭାବେ ଲେଖିଛନ୍ତି। ଆଉ ମୁଁ ଆଶା କରିବି ଏହାକୁ ନୂତନ ଧରଣର ସାମାଜିକ କାହାଣୀ ପରିବାର ସମସ୍ତେ ଖୁସିରେ ଦେଖିପାରିବେ ସେଇଭଳିଆ ଚେଷ୍ଟା କରାହେଇଛି, ଦର୍ଶକମାନେ ନିଶ୍ଚୟ ଭଲ ପାଇବେ ଏତିକି ଆଶା କରୁଛି। ଏଇଟା ଗୋଟେ ମୁଁ ଟିଭିର ଗୋଟେ ସୁନ୍ଦର ରୋମାଣ୍ଟିକ୍ ଲଭ୍ ଷ୍ଟୋରୀ, ଗୋଟେ ଗାଉଁଲି ଆଉ ସହରକୁ ମିଶାଇକି ଗୋଟେ ରୋମାଣ୍ଟିକ୍ ଷ୍ଟୋରୀ କରାହେଇଛି। ଏଇଟା ପୁନମ ଅଭିନୀତ କରିଛନ୍ତି, ପ୍ଲସ୍ ଆମର ରୋହନ ଆଉ ଗୋଟେ ନୂଆ ପିଲା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଅନ୍ୟ ସବୁ ସିନିୟର ଆର୍ଟିଷ୍ଟମାନେ ଅଛନ୍ତି। ଆର ସ୍ପେଶାଲିଷ୍ଟ ହେଲା ମ୍ୟୁଜିକ୍, ମ୍ୟୁଜିକ୍ ଏତେ ବଢ଼ିଆ ହେଇଛି ସବୁ ଲୋକଙ୍କୁ ସେମିତି ଆକୃଷ୍ଟ କରିବ, ତା'ର ସବୁ ପ୍ରକାର ଯୋଜନା କରାଯାଇଛି। ନିଶ୍ଚୟ ଫିଲ୍ମଟା ଲୋକଙ୍କୁ ଗୋଟେ ଭଲ ଲାଗିବ, ଏଇ ଜେନେରେସନ୍କୁ ନେଇକି ଗୋଟେ ଫିଲ୍ମ କରାହେଇଛି, ଆପଣ ସମସ୍ତଙ୍କୁ ଅନୁରୋଧ ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲଭ୍ ଇମ୍ପସିବୁଲ, ନମସ୍କାର, ମୁଁ ପୁନମ ମିଶ୍ର। ଏଇ ମୁଭି ଆଜି ଲଭ୍ ଇମ୍ପସିବୁଲ ରିଲିଜ୍ ହେଇଛି। ଲଭ୍ଟା ଗୋଟେ ବହୁତ ହି ପ୍ୟୋର୍ ଜିନିଷ ଯେଉଁଟାକି ଆମେମାନେ ଲଗେଇ ଦେଇଛୁ ଇମ୍ପସିବୁଲ, ବଟ୍ ଇମ୍ପସିବୁଲ ନିଜେ ହିଁ କହୁଛି କି ଆଇ ଆମ୍ ପସିବୁଲ, ମାନେ ଲଭ୍ ଇଜ୍ ପସିବୁଲ। ଗୋଟେ ବହୁତ ହି ସୁନ୍ଦର ଲଭ୍ ଷ୍ଟୋରୀ, ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରୀ କହିବି ଟିନେଜ୍ ପିଲାଙ୍କର, ଆଣ୍ଡ ଯେଉଁଥିରେ କି ମୋ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁକା ମାନେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ରୋହନ, ଯିଏକି ବହୁତ ଭଲ ଅଭିନୟ କରିଛନ୍ତି, ଆଣ୍ଡ ଏତେ ସୁନ୍ଦର ଭାବରେ ଏଇ ଫିଲ୍ମଟାକୁ ଡିରେକ୍ସନ୍ ଦେଇଛନ୍ତି ତିରୁପତି ଭାଇ। ବହୁତ ହି ସୁନ୍ଦର ଷ୍ଟୋରୀ ଅଛି, ଆଣ୍ଡ ଆମର ପ୍ରଡ୍ୟୁସର ସଚିବ ଭାଇ, ବିନି ଭାଇ, ମୁଁ ସବୁବେଳେ କହିବି କି ଏତେ କମ୍ଫର୍ଟ ଜୋନ୍ରେ ଆମେ ମାନେ ସେଇ ମୁଭିରେ କାମ କରୁଛୁ, ଆଣ୍ଡ ଆଉଟପୁଟ୍ ବହୁତ ଭଲ ଆସିଛି। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ଏଇ ମୁଭିର ଗୀତ ଗୁଡ଼ାକ ଆମର ବୈଦ ଭାଇ କରିଛନ୍ତି, ଆଣ୍ଡ ଏତେ ସୁନ୍ଦର ଗୀତ ମୁଁ ମାନେ ଗ୍ୟାରେଣ୍ଟି ସହିତ କହିପାରିବି କି ଏମିତି ଗୀତ ଆପଣଙ୍କୁ ନଚେଇବ ବି, ଆପଣଙ୍କୁ ଇମୋସ୍ନାଲ ବି କରିଦେବ ଫିଲ୍ମସର ଡ୍ରାମା ଦେଖିକି। ସୋ ଆଇ ଏମ୍ କ୍ୱାଇଟ୍ ସିଓର କି ମୁଭିଟା ଆପଣମାନଙ୍କୁ ଭଲ ଲାଗିବ, ଆଣ୍ଡ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଦର୍ଶକମାନଙ୍କୁ ସବୁବେଳେ କହିବି କି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଣ୍ଡ ଆଗକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଗୋଟେ ମୋ ମୁଭି ରିଲିଜ୍ ହେଇଛି ଏବେ ଲଭ୍ ଇମ୍ପସିବୁଲ, ଆସିକି ପ୍ଲିଜ୍ ନିଜର ନିୟରେଷ୍ଟ ଥିଏଟର ନିୟରେଷ୍ଟ ହଲ୍ରେ ଦେଖନ୍ତୁ, ଆଣ୍ଡ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଯଦି ଭଲ ନ ଲାଗିଲା ଆମମାନଙ୍କୁ ସୋସିଆଲ ମିଡ଼ିଆରେ ଜଣାନ୍ତୁ, ଯଦି ଭଲ ଲାଗିଲା ତାହେଲେ ମଧ୍ୟ ସୋସିଆଲ ମିଡ଼ିଆରେ ଜଣାନ୍ତୁ, ଆଣ୍ଡ ପ୍ଲିଜ୍ ଆସିକି ନିଜ ଫ୍ୟାମିଲି ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ମୁଭିକୁ ଦେଖନ୍ତୁ।